ବୈପାରୀ ଗୁଡ଼ାର ଯେଉଁ ଥାନା IIC ଅଛନ୍ତି, ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କ ପାଖରୁ 37 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଜଣେ ପୋଲିସ କର୍ମଚାରୀ ବସ୍ରେ ଟଙ୍କା ନେଇକି ଯାଉଛନ୍ତି ଆଉ ତାଙ୍କୁ ବସ୍ରେ ଭିଜିଲାନ୍ସ ଧରୁଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ କିଭଳି ଦୁର୍ନୀତି ଖୁଲମଖୁଲା ଚାଲିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀଙ୍କର ଗିରଫ ପରେ, ତାଙ୍କୁ ଯେଉଁ ଭିଜିଲାନ୍ସ ଧରିବା ପରେ, ବୈପାରୀଗୁଡ଼ା ଭଳି ଅପହଞ୍ଚ ଅଞ୍ଚଳ, ସରଳ ଆଦିବାସୀମାନେ ସେଠି ରହନ୍ତି, ସେଠି ବାଣ ଫୁଟିଛି। ଯଦି ଆମେ ସେହି ଘଟଣାରୁ ହିଁ ତର୍ଜମା କରିବା, ତ ଆମେ ଅନୁମାନ କରିପାରିବା ଯେ ଓଡ଼ିଶା ପୋଲିସ ଯେଉଁଟା ଲୋକଙ୍କ ସୁରକ୍ଷାରେ ଅଛି, ଓଡ଼ିଶା ଯେଉଁଟା ଲୋକଙ୍କର ସୁରକ୍ଷା ଧନଜୀବନକୁ ଦେବାର ଦାୟିତ୍ୱ ଯାହା ଉପରେ ଅଛି, ସେ ଓଡ଼ିଶା ପୋଲିସ ଆଜି ଏତେ ତଳ ସ୍ତରକୁ ଖସି ଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟାଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀ ଘଟଣା ସାମ୍ନାକୁ ଆସିଛି, ଆପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଖବର ପ୍ରସାରଣ କରୁଛନ୍ତି, ଏ ଘଟଣାର ଯେଉଁ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସିଏ କାମ କରୁଥିଲେ। ଆର ଅର୍ଥ କ'ଣ? ନବୀନ ନିବାସ ଗୋଟେ ଛୋଟିଆ ଜାଗା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଘର ସେଇଟା। ସେଠି ସବୁ ଯେଉଁ କର୍ମଚାରୀ ଯାଆନ୍ତି ତାଙ୍କର ସବୁ କିଛି ଚେକ୍ ହୁଏ, ସିଏ କର୍ମଚାରୀ ସେତିକି ପ୍ରଭାବଶାଳୀ ନହେଲେ ନବୀନ ନିବାସରେ ସାଧାରଣତଃ ଡ୍ୟୁଟି ମିଳେ ନାହିଁ। ତ ନବୀନ ନିବାସରେ ଯେତେବେଳେ ସୁଶାନ୍ତ ଶତପଥୀ ଡ୍ୟୁଟି କରୁଥିଲେ, ସେ କାହା ସୁପାରିଶରେ ସେଠି ଦାୟିତ୍ୱ ପାଇଥିଲେ? କେବଳ ନବୀନ ନିବାସ ଲିଙ୍କ ନୁହେଁ, ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ IIC ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। କେବଳ ସେତିକି ନୁହେଁ, ନବୀନ ନିବାସ, ଗଞ୍ଜେଇ ଚୋରାଚାଲାଣ, ଆଉ ଗୋଟେ ଭୟଙ୍କର ଦିଗ ହେଲା ଜବ୍ ସ୍କାମ୍। ଯେଉଁ OSSCର ଯେଉଁ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହୋଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହୋଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢ଼ୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ବନ୍ଧୁଗଣ, ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଓଲିଉଡ୍ ମୁଭିରେ ଆକ୍ଟିଂ କରୁଛନ୍ତି। ଯେଉଁ ଓଲିଉଡ୍ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ୍ ମୁଭିରେ ଇନ୍ଭେଷ୍ଟମେଣ୍ଟ ହୋଇଛି। ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି, ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି। ଏବଂ ଓଡ଼ିଶା ପୋଲିସ କଥା ଯଦି ଆମେ କହିବା, ଜଳେଶ୍ୱରରେ ଜଣେ ଥାନା IIC ବ୍ରାଉନ୍ ସୁଗାର ବେପାରୀଠୁ ପଇସା ନେଉଥିଲେ, ତାଙ୍କ ଅଡ଼ିଓ ରେକର୍ଡ଼ିଂ ହେଲା, ଭାଇରାଲ ହେଲା। ଭୁବନେଶ୍ୱରରେ ଜଣେ କନେଷ୍ଟବଳ ଚାକିରିରେ ଥାଇକରି ବାର୍ ଚଲାଉଥିଲେ, ପରବର୍ତ୍ତୀ ସମୟରେ ସେ କନେଷ୍ଟବଳ ସସ୍ପେଣ୍ଡ ହେଲେ ଗୋଟେ ମର୍ଡ଼ର କେସ୍ରେ ଇନ୍ଭଲ୍ଭମେଣ୍ଟ ଆସିବା କାରଣରୁ। ଗୋଚାଲାଣରେ ମଧ୍ୟ ପୋଲିସର ସମ୍ପୃକ୍ତ ହେଉଛି। ଓଡ଼ିଶା ପୋଲିସ ଆଜି ତାର ଦାୟିତ୍ୱ, ନୀତି, ନୈତିକତା ବଜାୟ ରଖିପାରିଛି କି? ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଥା ଓଡ଼ିଶାରେ ସାମ୍ନାକୁ ଆସୁଛି, ଏଥିରୁ ଆମକୁ ଓଡ଼ିଶାର ଲୋକମାନେ ଏବେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଓଡ଼ିଶାରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ। ଏବଂ ଯେଉଁ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ସୁଶାନ୍ତ ଶତପଥୀଙ୍କର କଟକ ଜିଲ୍ଲାର ଜଣେ ମନ୍ତ୍ରୀ, ସେ ଆଠଗଡ଼ ତିଗିରିଆ ଥାନାରେ IIC ଥିଲେ ସୁଶାନ୍ତ ଶତପଥୀ, ସେଠି ମଧ୍ୟ ବିବାଦ ହୋଇଥିଲା, ଲୋକମାନେ ଥାନା ଆଗରେ ପ୍ରୋଟେଷ୍ଟ କରିଥିଲେ। ସେତେବେଳେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଲୋକମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲେ ଯେ ନା, ଇଏ ପୋଲିସ ବାବୁ ଜଣେ ଭଲ। ସେ କଟକ ଜିଲ୍ଲାର ସେ ମନ୍ତ୍ରୀ କିଏ, ତାଙ୍କର ଏ ଗଞ୍ଜେଇ ଚୋରାଚାଲାଣ ସାଙ୍ଗରେ ସମ୍ପର୍କ ଅଛି ନା ନାହିଁ, ଏକଥାରେ ଆମେ ସ୍ପଷ୍ଟୀକରଣ ମଧ୍ୟ ଭିଜିଲାନ୍ସଠୁ ଚାହୁଁଛୁ। ଏବଂ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ କରିଛନ୍ତି, ବିଭିନ୍ନ ଗୁଇନ୍ଦା ଇଣ୍ଟେଲିଜେନ୍ସ ମଧ୍ୟ ଖବର ଅଛି ଯେ ଅନ୍ଡିଭାଇଡେଡ୍ କୋରାପୁଟ, ସେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଇ ଅଞ୍ଚଳରୁ ଗଞ୍ଜେଇ ଆସିକରି ନୟାଗଡ଼ରେ ଷ୍ଟକିଂ ହେଉଛି, ନୟାଗଡ଼ରୁ ଟ୍ରାନ୍ସଫର୍ ହେଉଛି ପୁରୀ, କଟକ, ଭୁବନେଶ୍ୱର, ଅନ୍ୟ ଜାଗାକୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ ବିଜୁ ଜନତା ଦଳର? ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନ୍କୁ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଓଡ଼ିଶାରେ ଦୁର୍ନୀତି ଏତେ ତଳସ୍ତରକୁ ଯାଇଛି, ଆପଣ ଦେଖିଥିବେ ଯେଉଁ ପ୍ରଶାନ୍ତ ରାଉତ ନବରଙ୍ଗପୁର ଯେଉଁ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଗିରଫ ହୋଇଥିଲେ, ଯାହାଙ୍କ ପାଖରୁ ପାଖାପାଖି 3 କୋଟି ଟଙ୍କାର ନଗଦ ଜମା ନକା ଜବତ ହୋଇଥିଲା।
लिंक बाहरी थिला भिके पांडियान को सांगरे भिके पांडियान को सांगरे तांको फोटो वायरल हेतिला जदि ओडिसा रे एवं सुशांत शतपथी ड्यूटी नवीन निवास रे करा हेतिला एवं सुशांत शतपथी पूरा ड्यूटी तांकर कैरियर को जदि देखिबे से 1999 मसिया रे कनेस्टेबल भाबरे चाकरी पाइले 2008 मसिया रे तांकर प्रमोशन हेला एवं से विभागीय चाकरी दे कि विभागीय परीक्षा दे कि प्रमोशन पाइले एतरे जो ओएसएससी कथा आम उठाऊ एतरे से संप्रुक्ति ना तो जे ओडिशा स्टाफ सिलेक्शन तांकु प्रमोशन दबारे साहाज्य करिछि जो चाकरी दे कि परीक्षा रे केवल से नुहे सुशांत शतपथी पॉलिटिकल लॉबीटा एत स्ट्रॉंग जे तीनि तीनि जण एसपी रिकमेंडेशन सत्वे आंको पर कार्यानुष्ठान हेनाई जगत सिंहपुर एसपी रायगढ़ एसपी 2020 मसीह रिकमेंडेशन करते सुशांत शतपथी विरोध में कार्यानुष्ठान हो कटक एसपी 2018 मसीह रिकमेंडेशन करते जो कथा आम कहूँ आपन को आठगढ़ कथा एवं आठगढ़ पूर्वतन मंत्री कथा तीन तीन जन एसपी सुपारिश पर जदि जड़े पुलिस कर्मचारी पर कौन कार्यानुष्ठान होना बरम तर प्रमोशन दिया आईआईसी कराऊ नगद 37 लाख टाँचा जबत हो सी बस रे खुलम खुला टंगा नहीं जाती यूर आप अनुमान करूँ शासक दल विजु जनता दल ओडिशा शासन व्यवस्था को कौ तल स्तर को नहीं हरेकृष्ण महताब ओडिशार जी पूर्वतन मुख्यमंत्री थे गोटे कथा कही दुर्नीति को जदि नीति कर दि जाए सब समस्या समाधान हो व्यंग आक्षेप करते लगुच शासन व्यवस्था आज से ही जगह पहुँची ओडिशा सरकार दुर्नीति को नीति कर देने किद ते आदिवासी जमी बिकवा भाई असंवैधानिक कम को नीति करदे ए जहाँ सरकार चित्त चरित्र आम देखु ओडिशा रे दुर्नीति को नीति एवं एनसीआरबी रिपोर्ट केंद्र सरकार जो नेशनल क्राइम रिकॉर्ड ब्यूरो से तथ्य जदि आप देखिए 2019 2020 2021 क्रमगत 3 वर्ष धरी ओडिशा दुर्नीति मामलें 1 नंबर भाव अच्छी आय बहिर्भूत संपत्ति जबत मामलें ओडिशा देश में 3 वर्ष धरी क्रमगत भाव 1 नंबर अच्छी एथ प्रमाणित करूँ ओडिशा देश में सब दुर्नीति 1 नंबर राज्य तलु ऊपर जाए सबुठ दुर्नीति किंतु विजिलेंस केवल तृतीय श्रेणी चतुर्थ कर्मचारी धरुची कर्मचारी को धरुची एवं ये सुशांत शतपथी कथा जहाँ आम पाखे ठोस खबर अच्छी विजिलेंस को से बैपारीगुड़ थाना जड़े पुलिस कर्मचारी सूचना देले आज्ञा आईआईसी टंका नहीं जाऊँ आप धरतु यूर ही अनुमान करूँ विजिलेंस धरने पर बाध्य आउ जदि आप प्रथम श्रेणी आउ सेकेंड क्लास कर्मचारी कथा देखिए विजिलेंस अनेक आप्लिकेसन जीए डिपार्टमेंट मुख्यमंत्री कार्यालय पाखे पड़ी मुख्यमंत्री अनुमति दौना आईएएस ऑफिसर आउ ओएएस ऑफिसर विरुद्ध में कार्यानुष्ठान नापी तेणु ये जो सरकार नवीन बाबू सब कहते आईन तो बाटे जीव आम जीरो टॉलरेंस टुवर्ड करप्शन ये सुशांत शतपथी घटना और अतीतर जो जो घटना आम उदाहरण देलु से प्रमाणित करुचा जीरो टॉलरेंस नुहे हाई करप्शन जीरो टॉलरेंस टुवर्ड करप्टेड माने करप्शन लोक सुरक्षा दौंस आउ जी दुर्नीति रे ओडिशा 1 नंबर एक कथा आम कहवाई चाहूँ देखो ए घटन मुख्यमंत्री कार्यालय नहींक्र ओडिशा पुलिस राज्य सरकार मंत्री एवं पुलिस विभाग बड़ बड़ कर्मचारी समस्त संप्रुक्ति ना जड़े आईआईसी बस रे टंका धरिक आसी था कि जो 37 लाख टंका किसी कम टंका नुहे एवं गंजेई चोरा चलाण कथा आसूँ तेणु आंकर निश्चिंत भाव में मुख्यमंत्री कार्यालय गृह विभाग एवं राज्य सरकार मंत्री विधायक मानकर ही छत्र छाय अच्छी ना तीन तीन जन एसपी रेकमेंडेशन पर विरोध में कार्यानुष्ठान निगला ना प्रमोशन दिगला और जो प्रशांत राउत कथा नवरंगपुर जहाँ सांगे भिके पांड्यान फोटो भाइराल होता सी तो 2018 मसीह लाँच नहीं धरा पड़ते पुणी 2020 प्रमोशन ने कमी तेणु ओडिशा रे गोटे नीति होती जे करप्शन करी धरा पड़ो से प्रमोशन पाइब ताप सरकार बाहर यहीटा ही तो प्रमाणित कर थैंक यू भगवान रो फिल्म जहाँ फोटो मुझे सोशल मीडिया देखुची थैंक यू भगवान रे सी आक्टिंग करी आम सोशल मीडिया देखुचु ये थैंक यू भगवान रे विजु जनता दल जन सांसद आक्टिंग करवल से नुहे कला टंका भी लगी थी पारे ये सब उपर इन्वेस्टिगेशन हवा दरकार मामला पूरा विजिलेंस पाखे अच्छी विजिलेंस चाहिए घटनार पूरा खोलताड़ करी सबू चोर मानक आणिकी सामना को आनी पारिबो
ଭିଜିଲାନ୍ସ ଆମେ ତ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କ ପାଖରେ ଭିଜିଲାନ୍ସ ପାଖରେ ଅନୁରୋଧ କରୁଛୁ, ଏଇଟା ଛୋଟିଆ ଘଟଣା ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ବିଶ୍ୱାସର ଘଟଣା। କାରଣ ଯଦି ସରକାର ଉପରେ ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ତଟିଯିବ ତାହେଲେ କି ଭଳିଆ ଅଭାବନୀୟ ପରିସ୍ଥିତି ତିଆରି ହେବ। ତେଣୁ ଏ ପୁରା ଘଟଣା ଗୋଟେ ମେଗା ସ୍କାମ, ଏ ସ୍କାମରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତେଣୁ ଭିଜିଲାନ୍ସଙ୍କ ପାଖରେ ଆମେ ମଧ୍ୟ ଦାବି କରୁଛୁ ଯେ ଘଟଣାର ପ୍ରପର୍ ଇନ୍ଭେଷ୍ଟିଗେସନ୍ ହେଉ, ଗଞ୍ଜେଇ ଚୋରା ଚାଲାଣ ନେଇକରି କଳା ଟଙ୍କା ଏସବୁର ଇନ୍ଭେଷ୍ଟିଗେସନ୍ ହେବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।